ରାୟଗଡ଼ା ପଞ୍ଚାୟତ ସମିତିର ନବମ ସମିତି ବୈଠକ ଅନୁଷ୍ଠିତ ହୋଇଛି। ରାୟଗଡ଼ା ବ୍ଲକ ଅଫିସ ସଭାଗୃହରେ ନବମ ପଞ୍ଚାୟତ ସମିତି ବୈଠକ ବ୍ଲକ ଚେୟାରମ୍ୟାନ୍ ସୁଶ୍ରୀ ଟୁନି ଭୋଇକାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୈଠକରେ କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା ଏବଂ ରାୟଗଡ଼ା ବିଧାୟକ ଆପାଲ ସ୍ୱାମୀ କାଡାକର ଯୋଗଦେଇ ଦଳଗତ ନିର୍ବିଶେଷରେ ରହି କିପରି 2026 ମସିହା ସୁଦ୍ଧା ରାୟଗଡ଼ା ବ୍ଲକକୁ 1 ନମ୍ବର ବ୍ଲକ କରିବା ପାଇଁ ତହିଁ ଉପରେ ଆଲୋଚନା କରିଥିଲେ। ମୁଖ୍ୟତଃ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ତଥା ଲୋକମାନେ କିପରି ସ୍ୱଚ୍ଛ ପିଇବା ପାଣି ପାଇପାରିବେ ତା ଉପରେ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ସ୍ଥାନୀୟ ଅଞ୍ଚଳର ଜନସାଧାରଣ କିପରି ଅଫିସକୁ ଆସି ହାରାସମେଣ୍ଟ ନ ହେବେ ତହିଁ ଉପରେ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ବିଧାୟକ ନିଜ ବକ୍ତବ୍ୟରେ ପିସି କାରବାର ତୁରନ୍ତ ବନ୍ଦ କରାଯାଉ, ଯେଉଁମାନେ ଅଫିସ କାର୍ଯ୍ୟ ନ କରି ଅବହେଳା କରିବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଥିଲେ। ବହୁ ଉନ୍ନୟନ କାର୍ଯ୍ୟ ଅଧା ପାନ୍ତିରା ହୋଇ ରହିଛି, ତାକୁ ଯୁଦ୍ଧକାଳ ଭିତରେ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସବୁ ବିଭାଗ ପକ୍ଷରୁ କ'ଣ କ'ଣ କାର୍ଯ୍ୟ ଚାଲିଛି ତହିଁ ଉପରେ ଆଲୋଚନା ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ବ୍ଲକ ଉପାଧ୍ୟକ୍ଷ ହରପ୍ରସାଦ ହେପ୍ରୁକା, ଜେଡପି ସନ୍ଧ୍ୟାଣୀ ପୁଲାକା, ଜେଡପି ପଦ୍ମାବତୀ ମାଣ୍ଡାଙ୍ଗୀ, ସରପଞ୍ଚ ଅଶୋକ ପୁଆଲା, ତାମାର ବିଡ଼ିକା, ବିଡ଼ିଓ ଅମୂଲ୍ୟ ସାହୁ, ଏବିଡ଼ିଓ କାଳୁଚରଣ ନାୟକ ତଥା ସବୁ ବିଭାଗର ଅଫିସର ଏବଂ ସମିତି ସଭ୍ୟ ସରପଞ୍ଚ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ। ଆମମାନେ ସମସ୍ତେ ଏକ ହେଇକରି କାମ କରନ୍ତୁ। ନିଶ୍ଚିତ ଭାବରେ ଆମର ଗାଁ, ଆମର ପଞ୍ଚାୟତ, ଆମର ଜିଲ୍ଲା ଡେଭଲପମେଣ୍ଟ ହେବ। ଆଉ ମୁଁ ଅନୁରୋଧ କରୁଛି ମୋର ଯେତିକି ମାନେ ଅଛନ୍ତି ଆପଣମାନଙ୍କୁ ମୋର ଅନୁରୋଧ, ବିଗତ ଦିନରେ କ'ଣ ଅସୁବିଧା କ'ଣ ହେଇଛି ନ ହେଇଛି ତାପରେ ଚିନ୍ତା କରିବା, କିନ୍ତୁ ଆଗାମୀ ଦିନରେ ଆପଣମାନେ ଠିକ ଭାବରେ କାମ କରନ୍ତୁ। ଆମମାନେ ବି ଆପଣମାନଙ୍କୁ ସହଯୋଗ କରୁ। ଆମ ମାନ୍ୟବର ସାଂସଦ ମଧ୍ୟ ଆପଣମାନଙ୍କ ସହିତ ଅଛନ୍ତି, ମୁଁ ମଧ୍ୟ ଅଛି, ଜିଲ୍ଲା ପରିଷଦ ଚେୟାରପର୍ସନ ମଧ୍ୟ ଅଛନ୍ତି ଏବଂ ପଞ୍ଚାୟତ ସମିତି ଚେୟାରପର୍ସନ ଏବଂ ଆମର ଭଣଜା ଭାଇସ୍ ଚେୟାରପର୍ସନ ମଧ୍ୟ ଅଛନ୍ତି। ସମସ୍ତେ ଏକ ପିସି କାରବାର କରନ୍ତୁ ନାହିଁ, ଠିକ ଭାବରେ ଆପଣମାନେ କାମ କରନ୍ତୁ। ଯଦି ନାହିଁ ମୋ